ମଣିଷ ଛୁଆକୁ ବୁଢୀ ଦିଟା ଗାଈ ଆଣି ହାବୁଡେଇ ଦେଇଛି। ଆଲୋ ଅପା କଣ ହେଇଛି? କାଇଁ ସକାଳ ସକାଳ ଲାଗିଲଣି? କଣ କରିବି ଲୋ ଶାନ୍ତି, ଏକୁଟିଆ ଲୋକ ମୁଁ ମଲେଣି କାମ କରି କରି। ଉପରେ ପୁଣି ସେ ଖେଣ୍ଟେ ବୁଢୀ କଥା କହିଲେ ନ ସରେ। ଭୋରୁ ଉଠି ଯାଉଛି, ଦୁଆର ବସି କାହାକୁ ଶୋଧୁଛି କେଜାଣି, ପଚାରିଲା ବେଳକୁ କହୁଛି ମୁଁ ତତେ କହୁନି। ହଁ ଲୋ ଅପା, ମୋ ଶାଶୁ କଣ କମ କିଲୋ? ପୁଅ ଆସୁ ଆସୁ କଣ କେଜାଣି ଫୋଡୁଛି ପୁଅ ଆଗରେ। ପୁଅ ଖାଲି ମତେ କଟମଟ ହେଇକି ଅନଉଛି। ତା ଡରରେ ମୁଁ ଟିକେ ଲିପଷ୍ଟିକ ଲଗେଇ ପାରୁନି। ଆଲୋ କାହିଁକି? ଦେଖ ଅପା, ଘର କାମ ସାରିଲା ପରେ ମୁଁ ଟିକେ ରିଲ୍ସ କରୁଛି, ସେତିକି ବୁଢୀ ଦେହରେ ଯାଉ। ମନର କଥା ତୁ କହିଲି ଲୋ ଶାନ୍ତି, ମୋର କଣ କମ ଇଚ୍ଛା କିଲୋ ରିଲ୍ସ କରିବାକୁ। ହେଲେ କଣ କରିବି, ମୋ ଶାଶୁ ପରା ଗାଁ ସାରା ବୁଲି ଡିଙ୍ଗୁରା ପିଟିବ, ନହେଲେ ମୁଁ କଣ ଫଲୋଅର୍ସ ବଢାନ୍ତିନି। କୁହନା ନିଜ ଝିଅ ରିଲ୍ସ କଲେ ମତେ ଦେଖଉଛି ଆଣି, ଦେଖିଲୁ ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି, ହେଲେ ମୁଁ କଲେ ମତେ ଦେଖି ପଛରେ ଛେପ ପକଉଛି। ରହଲୋ ଶାନ୍ତି, ଏମାନଙ୍କର ବି ଦିନ ଆସିବ, ଆମରି ହାତକୁ ଅନେଇବେ, କେତେ ହଉଛନ୍ତି ହୁଅନ୍ତୁ ବା। ମାଠିଆ ଝିଅ, ଏ ମାଠିଆ ଝିଅ, କେତେବେଳେ କୁଆଡେ ଯାଇଛି କେଜାଣି, ଚା ଟିକେ କରିକି ଦେବ ବୋଲି ମୋ ତଣ୍ଟି ଶୁଖିଗଲାଣି। ଆଲୋ ଏ ମାଠିଆ ଝିଅ, କୁଆଡେ ଗଲୁ ବା? ଏବେ ତ ଜୀବନ ଛାଡିଯିବ ଆଉ, ଚା ନ ପିଇଲେ ଆଉ। କେତେବେଳେ କୁଆଡେ ଯାଇଥିଲୁ? ଆଉ କଣ ଫୁସୁଫୁସି କହୁଛୁ ସେଠି? ନାଇଁ ମ ବୋଉ, କିଛି ନାହିଁ। ଗଲୁ ଗଲୁ ଜଲ୍ଦି ଜଲ୍ଦି ଟିକେ ଚା କରି ଆଣିଲେ, ମୋ ତଣ୍ଟି ଅଠା ହେଇଗଲାଣି। ରହଲୋ ବୁଢୀ, ଗାଈଠୁ ଆଜି ବାଛୁରୀ ସବୁ କ୍ଷୀର ପିଇ ଦେଇଛି, ତତେ ଆଜି ଛେଳି କ୍ଷୀରରେ ଚା କରି ଦେବି ଯେ ତୋ ତଣ୍ଟି ଆହୁରି ଅଠା ହେଇଯିବ। ହେ ନିଅ ବୋଉ, ଚାହା ହେଇଗଲା। ଓହୋ ଲୋ ମରିଗଲି ଲୋ, ମୋ ତଣ୍ଟି ଶୁଖି ଯାଉଛି ଜୋରେ, ମୁଁ ମରିଯିବି ଲୋ, ଅଠା ହେଇଯାଉଛି ତଣ୍ଟି। କୁଆଡେ ଗଲୁ ଲୋ ମାଠିଆ ଝିଅ, ଜଲ୍ଦି ପାଣି ନେଇକି ଆ। ଭଲ ହେଇଛି, ସକାଳ ସକାଳ ମୁଣ୍ଡ ଠିଆ କରୁଥିଲା ମୋର। ବୋଉ କଣ ହେଲା ତୋର, କଣ ହେଲା? ଭାଇ ବି ମତେ ମାରିଦେଲା ରେ ଚାରେ ବିଷ ଦେଇକି। ଭଲ ହେଇଛି, ବୁଢୀ ଖାଲି ଏମିତିଆ ପାନେ ପାନେ ଦରକାର ମଝିରେ ମଝିରେ, ଆଉ କୋଉଦିନ ସକାଳେ ଚାହା ନ ମାଗେ।